हाय फ्रेंड्स, वेलकम बैक टू माय यूट्यूब चैनल। तो এইটা হচ্ছে ଆମର ସନାତନ ଧର୍ମର ଘଣ୍ଟା। ନର୍ମାଲ ଘଣ୍ଟାରେ କ'ଣ ଥାଏ, 1 ରୁ 12 ଯାଏ ଥାଏ। ସେମିତି ଏଇଟା ଦେଖନ୍ତୁ, 12 ଜାଗାରେ ଲେଖା ହେଇଛି ଆଦିତ୍ୟ, ମାନେ 12ଟି ଆଦିତ୍ୟ ଅଛି। ଶାସ୍ତ୍ରରେ ବି ଲେଖା ହେଇଛି 12ଟି ଆଦିତ୍ୟ। 11 ଜାଗାରେ ଲେଖା ହେଇଛି ରୁଦ୍ର, ମାନେ 11ଟି ରୁଦ୍ର। 10 ଜାଗାରେ ଲେଖା ହେଇଛି 10 ଦଶା, ମାନେ ମଣିଷର 10ଟି ଦଶା ହୋଇଥାଏ। ତାପରେ ଦେଖନ୍ତୁ 9 ଜାଗାରେ ଲେଖା ହେଇଛି ନବଧା ଭକ୍ତି, ମାନେ 9ଟି ଭକ୍ତି ହୋଇଥାଏ। 8 ଜାଗାରେ ଲେଖା ହେଇଛି ଅଷ୍ଟ ଦିଗପାଳ, ମାନେ ହେଉଛି 8ଟି ଦିଗପାଳ। 7 ଜାଗାରେ ଲେଖା ହେଇଛି ସପ୍ତର୍ଷି। ସପ୍ତର୍ଷି ମାନେ ହେଉଛି ଏଇ ଯେଉଁ ଆକାଶରେ ଦେଖାଯାଏ ସପ୍ତଶ୍ରୀ ମଣ୍ଡଳ। ତାପରେ 6 ଜାଗାରେ ଲେଖା ହେଇଛି ଷଡ୍ ଦର୍ଶନ, ମାନେ 6ଟି ଦର୍ଶନ ଶାସ୍ତ୍ର ହୋଇଥାଏ। ପଞ୍ଚମ ଜାଗାରେ ଲେଖା ହେଇଛି ପଞ୍ଚପ୍ରାଣ, ମାନେ 5ଟି ପ୍ରାଣ ହୋଇଥାଏ। ଚତୁର୍ଥ ସ୍ଥାନରେ ଲେଖା ହେଇଛି ଚତୁର୍ବେଦ, ମାନେ ମୁଖ୍ୟତଃ 4ଟି ବେଦ। ନର୍ମାଲ କଥା ସମସ୍ତେ ଜାଣିଛନ୍ତି। 3 ଜାଗା ଲେଖା ହେଇଛି ତ୍ରି ଅବସ୍ଥା, ମଣିଷର 3ଟି ଅବସ୍ଥା ହୋଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ 3ଟି ଅବସ୍ଥା ହୋଇଥାଏ। 2 ଜାଗାରେ ଲେଖା ହେଇଛି ଅଶ୍ୱିନୀ କୁମାର, ମାନେ ହେଉଛି 2ଟି ଅଶ୍ୱିନୀ କୁମାର। ତାପରେ ଲେଖା ହେଇଛି 1 ଜାଗା ଲେଖା ହେଇଛି ବ୍ରହ୍ମ, तो फ्रेंड्स यही घंटाटी आमर सनातन धर्म को उल्लेख करी प्लान करा जायछि। तो एमतीका घंटा हेले आम सनातन धर्मटी बहुत आग को जाई परिबो। तो एमती घंटाटा हेबा उचित आम सनातन धर्मर लोक माननको पाई। तो फ्रेंड्स वीडियो देखिले वीडियो को सपोर्ट करिवे, लाइक करिवे, कमेंट करिवे, सब्सक्राइब भी कर देवे। थैंक यू फ्रेंड।